ପୋଲିସ ଖୋଜୁଥିଲା ହଜିଥିବା ପର୍ସ ମିଳିଲା ଗଞ୍ଜେଇ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରୁ ଏକ ଯାତ୍ରୀବାହୀ ବସ୍ରେ ଜଣେ ମହିଳାଙ୍କର ମନି ପର୍ସ ହଜି ଯାଇଥିଲା। ପୋଲିସ ବସ୍ରୁ ପର୍ସ ଖୋଜିବା ବେଳେ ବସ୍ ଡିକିରୁ 5 କିଲୋ ଗଞ୍ଜେଇ ମିଳିଥିଲା। ଏଥିରେ ସମ୍ପୃକ୍ତ ଜଣେ ମହିଳାଙ୍କୁ ଖନ୍ତାପଡ଼ା ପୋଲିସ ଅଟକ ରଖିଛି। ସୂଚନା ଅନୁସାରେ ଏକ ଘରୋଇ ବସ୍ ବାଲେଶ୍ୱରରୁ ଯାତ୍ରୀ ନେଇ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। ମାତ୍ର ଖନ୍ତାପଡ଼ା ନିକଟରେ ଜଣେ ବ୍ୟକ୍ତିଙ୍କର ପର୍ସ ହଜିଯିବାରୁ ସେ ଗାଡ଼ିକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ରେ ପର୍ସ ଖୋଜୁଥିବା ବେଳେ ଗାଡ଼ିର ଡିକିରୁ 5 କିଲୋ ଗଞ୍ଜେଇ ଜବତ କରିଥିଲା। ଏନେଇ ପୋଲିସ ଫୁଲବାଣୀ ଅଞ୍ଚଳର ଜଣେ ମହିଳାଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ଗଞ୍ଜେଇ କେଉଁଠୁ କେଉଁଠିକୁ ଚାଲାଣ ହେଉଥିଲା ଏନେଇ କୌଣସି ସୂଚନା ମିଳିନଥିବା ବେଳେ ଯାତ୍ରୀମାନଙ୍କୁ ଅନ୍ୟ ବସ୍ରେ ପଠାଯାଇ ଉକ୍ତ ବସ୍କୁ ଥାନାରେ ଅଟକ ରଖାଯାଇଥିବା ଜଣାପଡ଼ିଛି। ତେବେ ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚାଲାଣ ଏକ ନୂଆ ତରିକା ପାଲଟିଥିବା ଜଣାପଡ଼ିଛି।